Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି କାହା ମୁଖ ଅନାଇ ବଞ୍ଚିବି, ଏହି ବିଷୟଟିକୁ ଆମେମାନେ କମ୍ପ୍ଲିଟଲି ପୂର୍ବ ଭିଡ଼ିଓରେ ସାରି ସାରିଛେ। ଅର୍ଥାତ୍ ଏବେ ଏହି ଭିଡ଼ିଓରେ ଆମେମାନେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ କରିବା। ତ ଚାଲନ୍ତୁ ସିଧାସଳଖ ଟପିକ୍ ଉପରକୁ ଆସିବା, ଅର୍ଥାତ୍ ଅଭ୍ୟାସ ପ୍ରଶ୍ନ ଉତ୍ତର ଉପରକୁ ଆସିବା। ବଟ୍ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନେବେ। ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଚାଲନ୍ତୁ ସିଧାସଳଖ କ୍ୱେଶ୍ଚିନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। ମୁଁ କହି ରଖିଥିଲି ପୂର୍ବରୁ, ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖି ରଖନ୍ତୁ। ଲଙ୍ଗ କ୍ୱେଶ୍ଚିନ୍ ଆଉ ସରଳାର୍ଥ ସବୁ କିଛିକୁ ଆପଣମାନେ ଗୋଟିଏ ଭିଡ଼ିଓରୁ ପାଇଯିବେ। ଚାଲନ୍ତୁ, ପ୍ରଥମ ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହାକୁ ଲେଖ। ଓକେ, ଏ ଯେଉଁ ସବୁତକ ପଏଣ୍ଟ ଲେଖା ହେଇଛି, ସବୁତକ ପଢ଼ି ନେଉଛି। ଯେଉଁଗୁଡ଼ାକ ବ୍ଲୁ ହାଇଲାଇଟ୍ କରାଯାଇଛି, ସେଗୁଡ଼ାକ ଠିକ୍ ଅଟେ। ଓକେ, ଫିର୍ ବି ମୁଁ ଆପଣମାନଙ୍କୁ ସଭା ଶେଷରେ ଆଉ ଥରେ ଦେଖେଇଦେବି। ଦେଖନ୍ତୁ, ମୁଁ ପୁରା ପ୍ରଥମରୁ ପଢ଼ି ଚାଲୁଛି। ଜୀବନ ଅଭାବରେ ମାଛ ବଞ୍ଚିପାରେ। ଜୀବନ ମାନେ କ'ଣ? ଜଳ। ଜଳ ଅଭାବରେ କ'ଣ ମାଛ ବଞ୍ଚିପାରିବ କି ନାହିଁ ନା? ତ ଆମେ କ'ଣ ଲେଖିବା ଏଠି? ଏଇଟା ଭୁଲ ଉକ୍ତି ହେଲା, ଏଇଟା ଭୁଲ ଅଟେ। ଦେନ୍ କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରିଥିଲେ, ଏଇଟା ନିଶ୍ଚିତ ଭାବରେ ଠିକ୍ ଅଟେ। ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ଏଇଟା ମଧ୍ୟ ଠିକ୍ ଅଟେ। ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଏଇଟା ମଧ୍ୟ ଠିକ୍ ଅଟେ। କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ, ଏଇଟା ଭୁଲ ଅଟେ। କୃଷ୍ଣ ପିଲାଦିନେ ସବୁକୁ ଡରୁଥିଲେ, ଇଭେନ୍ ତାଙ୍କ ନିଜ ଛାଇକି ମଧ୍ୟ ଡରୁଥିଲେ। କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ, ଏଇଟା ମଧ୍ୟ ଠିକ୍ ଅଟେ। କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ଏଇଟା ମଧ୍ୟ ଠିକ୍ ଅଟେ। ତ ଯେଉଁଟା ଯେଉଁଟା ଠିକ୍ ଅଛି, ସେଇଟାକୁ ମୁଁ ବ୍ଲୁ ହାଇଲାଇଟ୍ କରିଛି। ଯେଉଁଟା ଠିକ୍ ନାହିଁ, ସେଗୁଡ଼ାକ ବ୍ଲାକ୍ରେ ଲେଖା ହେଇଛି। ଇଭେନ୍ ମୁଁ ତାକୁ ରଙ୍ଗ ଆନ୍ସର୍ କରିକି ମଧ୍ୟ ଛକି ମାରିଦେଇଛି। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର। ଦେଖନ୍ତୁ, 2 ନମ୍ବରକୁ ଯିବା ପୂର୍ବରୁ ଯଦି ଆପଣମାନେ କେବଳ ରାଇଟ୍ ଆନ୍ସର୍ ତ ଖୋଜୁଥିଲେ, ତ ଏଇଠି ଆପଣମାନଙ୍କର ରାଇଟ୍ ଆନ୍ସର୍ ଲେଖା ହେଇଛି। କେଉଁଠି? ଏଇତକ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଆପଣମାନେ ନିଜ ଖାତାରେ ଚାହିଁଲେ ଉତାରି ପାରିବେ। ଏବେ 2 ନମ୍ବରକୁ ଯିବା। ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ମା ପୁଅକୁ ଆଖିରେ ଡ୍ୟାସ୍ ଲଗାଇଲେ। ମା ପୁଅକୁ ଆଖିରେ ଅଞ୍ଜନ ଲଗାଇଲେ। ମୋ କଥାକୁ ସେ ଗ୍ରହଣ କଲା ନାହିଁ। ମୋ କଥାକୁ ସେ ତିଳେ ହେଲେ ଗ୍ରହଣ କଲା ନାହିଁ। ନେକ୍ସଟ କ'ଣ ପଚାରିଛି? ଗରିବଟିର ଡ୍ୟାସ୍ କେହି ନାହାନ୍ତି। ଗରିବଟିର ସାହା କେହି ନାହାନ୍ତି। ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ମୁଖ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ। ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର କ'ଣ ପଚାରିଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର, ସୁମରି, ସ୍ୱପନ, ଯେହ୍ନେ, ଏଗୁଡ଼ାକର ଗଦ୍ୟ ରୂପ ଲେଖିବା। ଗଦ୍ୟ ରୂପ ମାନେ କ'ଣ? ଗଦ୍ୟ ବିଭାଗରେ ଯେଉଁଭଳି ଶବ୍ଦ ବ୍ୟବହାର କରାଯାଏ। ପଦ୍ୟ ରୂପ ହେଉଛି ମାନେ, ଦେଖନ୍ତୁ, ପଦ୍ୟ ରୂପରେ ମାନେ ପଦ୍ୟରେ ଯେତେବେଳେ ଶବ୍ଦଟାକୁ ଆମେ ଲମ୍ବା କରିକି ବୁଝେଇକି ଲେଖୁ, ବୁଝିହେଲା? ସ୍ୱପନ, ଏଇଟା ହେଉଛି ପଦ୍ୟ ରୂପ। ଯଦି ଆମେ ତାକୁ ଗଦ୍ୟରେ କରିବା, ସ୍ୱପ୍ନ ହେଉଛି। ତ ଦେଖନ୍ତୁ, ସେଇଭଳି ଭାବରେ ଆମେ ବୁଝିବା। ଅଥିର, ଅଥିରରେ କ'ଣ ହେବ? ଅସ୍ଥିର। ସୁମରି, ସ୍ମରଣ କରି। ସ୍ୱପନ, ସ୍ୱପ୍ନ। ଯେହ୍ନେ, ଯେପରି। ଏଗୁଡ଼ାକ ହେଉଛି ଏହାର ଗଦ୍ୟ ରୂପ। 4 ନମ୍ବର ପ୍ରଶ୍ନକୁ ସିଧାସଳଖ ଯିବା। କ'ଣ ପଚାରିଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଜୀବନ, ଏହାକୁ ବିଭିନ୍ନ ବାକ୍ୟରେ ଆମେ ପ୍ରକାଶ କରିବା ଏବଂ ତା'ର ଅର୍ଥ ମଧ୍ୟ ବ୍ୟବହାର କରିବା। ଚିତା, ହରି, ବାଳ, ନିଶା, ଏତକ ଶବ୍ଦର ଆମେ ଉତ୍ତର ଲେଖିବା। ଦେଖନ୍ତୁ, ଜୀବନକୁ ଆମେ ପ୍ରାଣ ବୋଲି ମଧ୍ୟ କହୁଛେ ଆଉ ଜଳ ବୋଲି ମଧ୍ୟ କହୁଛେ। କୁହାହେଇଛି ନା, ଜୀବନ ବିନା ମାଛ ବଞ୍ଚିପାରେନି, ମାନେ ଜଳ ବିନା ମାଛ ବଞ୍ଚିପାରେନି। ସେଇ ଜିନିଷକୁ ଲେଖିବା। ପ୍ରାଣ କହିକି ଲେଖିଲେ କ'ଣ ହେବ? ଆପଣା ଜୀବନ ବଞ୍ଚାଇବା କୌଶଳ ସବୁ ପ୍ରାଣୀଙ୍କୁ ଜଣାଅଛି। ଜଳକୁ ଲଗେଇକି ଲେଖିଲେ କ'ଣ ହେବ? ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ସେମିତି ଚିତାକୁ ଲେଖିଲେ ଚିତ୍ର ଅର୍ଥକୁ ବୁଝେଇବ, ଜୁଇ ଅର୍ଥକୁ ମଧ୍ୟ ବୁଝେଇବ। କୁହନ୍ତିନି ଚିତା କାଟିଛି, ମାନେ କ'ଣ? ହାତରେ ଚିତ୍ର କରିଛି। ଆଉ ଜୁଇ ମାନେ କ'ଣ? ଯେଉଁ ଲୋକ ମରିଯାଆନ୍ତି, ତାଙ୍କୁ ଚିତାରେ କ'ଣ ଜାଳନ୍ତି ବା ଜୁଇରେ ଜାଳନ୍ତି। ତ ସେ ଅର୍ଥରେ ବୁଝ, ଆଗକାଳରେ ଲୋକମାନେ ଦେହରେ ଚିତା କୁଟାଉଥିଲେ। ନେକ୍ସଟ ଜୁଇ ଅର୍ଥରେ ହେବ, ପ୍ରାକ୍ ସ୍ୱାଧୀନତା କାଳରେ ସ୍ତ୍ରୀକୁ ସ୍ୱାମୀ ଚିତା ଅଗ୍ନିରେ ଝାସ ଦେବାକୁ ପଡ଼ୁଥିଲା। ବୁଝିହେଲା? ନେକ୍ସଟ ହରି ଶବ୍ଦ। ହରି ଶବ୍ଦର ଅର୍ଥ ଗୋଟେ ହେଉଛି ଭଗବାନ, ଆଉ ଗୋଟେ କହିବା ଚୋରି କରିବା। କୁହନ୍ତିନି ହରିଲୁଟ୍ କଲେ, ହରିଲୁଟ୍ ମାନେ କ'ଣ? ସବୁ କିଛି ଚୋରି କରିନେଲେ। ତ ଭଗବାନ ଅର୍ଥରେ ଆମେ ଲେଖିପାରିବା, ବିପଦ କାଳରେ ହରିଙ୍କୁ ସ୍ମରଣ କରି ଭକ୍ତ ଉଦ୍ଧାର ପାଏ। ଚୋରି କରିବା କ୍ଷେତ୍ରରେ ଆମେ ଲେଖିବା, ପଞ୍ଚବଟୀ କୁଟୀରରୁ ରାବଣ ସୀତାଙ୍କୁ ହରି ନେଉଥିଲା। ହରି ନେଉଥିଲା ମାନେ କ'ଣ? ଚୋରି କରି ନେଉଥିଲା। ମନେ ରଖିବେ ପିଲାମାନେ, ବାଳକୁ ଲଗେଇକି ଦୁଇଟା, ଗୋଟେ ହେବ କେଶ ଆଉ ଗୋଟେ ହେଉଛି ବାଳକ। ମୁଣ୍ଡରେ ଅଧିକ ବାଳ ନ ରଖିବାକୁ ଶିକ୍ଷକ କହିଲେ, ଏଇଟା କେଶ ଅର୍ଥରେ ବୁଝେଇଲା। ନେକ୍ସଟ, ବାଳ ବୃଦ୍ଧଙ୍କୁ ହତାଦର କରିବା ଉଚିତ ନୁହଁ, ଅର୍ଥାତ ବାଳକ ଏବଂ ବୃଦ୍ଧଙ୍କୁ ହତାଦର କରିବା ଉଚିତ ନୁହଁ। ନେକ୍ସଟ, ନିଶାକୁ ଲଗେଇକି ଗୋଟେ ଅର୍ଥରେ ହେବ ମାଦକ ଦ୍ରବ୍ୟ, ଆଉ ଗୋଟେ ଅର୍ଥ ହେବ ରାତ୍ରି ବା ରାତି ଯେଉଁଟା ଆମେ କହୁଛେ। ତ ମାଦକ ଦ୍ରବ୍ୟ ମାନେ ନିଶା ଦ୍ରବ୍ୟ ଅର୍ଥ କ'ଣ? ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ଅତି କ'ଣ ଅହିତକର, ଅତି କ୍ଷତିକାରକ ଲେଖିପାରିବ। ଆଉ ଗୋଟେ ରାତି ଅର୍ଥରେ ନିଶା କାଳରେ ଦଧି ସେବନ ନିଷିଦ୍ଧ ଅଟେ। ଦଧି ସେବନ ମାନେ କ'ଣ? ଦହି ଖାଆନ୍ତି ନାହିଁ ରାତ୍ରିରେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖନ୍ତୁ। ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ସର, ସର, ଦୁଇଟା ସର ଅଛି, ଗୋଟେ ଦନ୍ତ୍ୟ ସରେ ଆଉ ଗୋଟେ ମୂର୍ଦ୍ଧନ୍ୟ ସରେ ଅଛି। ଦେନ୍ ଦନ୍ତ୍ୟ ସରେ ସୁଦ୍ଧା, ଆଉ ଗୋଟେ ଦ୍ୱିତୀୟ ଧ ଥାଇକି ସୁଦ୍ଧା, ଆଉ ଗୋଟେ ସମ ଆଉ ସମ। ଏଇ ସବୁ ଯାକ ଶବ୍ଦର ଆମେ ବିଭିନ୍ନ ଅର୍ଥ ବାହାର କରିବା। ଦେଖନ୍ତୁ, ପ୍ରଥମେ ଦୁଇଟା ଯାକ ସରର ଅର୍ଥ କାଢ଼ିବା। ପ୍ରଥମ ସର ଅର୍ଥ ହେଉଛି ପୋଖରୀ, ଆଉ କ୍ଷୀରଜାତ ସୁସ୍ୱାଦୁ ଖାଦ୍ୟ ମଧ୍ୟ କୁହାଯାଏ। କ୍ଷୀରରେ ସର ଥାଏ, ସେଇଭଳି ଭାବରେ ଆମେ ବ୍ୟବହାର କରିବା। ଆଉ ଗୋଟେ ସର ହେଉଛି ଧନୁସର, ହେଲା, ଯେଉଁ ଆମର ତୀର ଆଉ ଧନୁ ଧରନ୍ତି ସେଇଥିରେ, ସେଇ ଧନୁର ତୀରକୁ ଆମେ କ'ଣ କହିଥାଉ? ସର। ଆଉ କ'ଣ କହିଥାଉ? ବାଣ, ଧନୁର୍ବାଣ କୁହନ୍ତି ନା, ଧନୁର୍ବାଣ ମାନେ କ'ଣ? ଧନୁ ଆଉ ସର। ନେକ୍ସଟ, ସୁଧା ଆଉ ସୁଧା ଅର୍ଥକୁ ଯିବା। ପ୍ରଥମ ସୁଧା ଯେଉଁଥିରେ ପ୍ରଥମ ଧ ଅଛି ସେଇଟାର ଅର୍ଥ ହେଉଛି ଅମୃତ, କିନ୍ତୁ ଯେତେବେଳେ ଦ୍ୱିତୀୟ ଧ ଆସିବ ତଥାପି ଅର୍ଥକୁ ବୁଝେଇବ। ବୁଝିପାରିଲ? ନେକ୍ସଟ, ସମ। ଏଇ ସମର ଅର୍ଥ ତ ଆମେ ସମସ୍ତେ ଜାଣିଛେ, ସମାନ ଅର୍ଥକୁ ବୁଝାଉଛି, କିନ୍ତୁ ଏ ଦ୍ୱିତୀୟ ସମ ଅର୍ଥ ହେଉଛି କ'ଣ? ଶାନ୍ତି ବା ସଂଯମ। କ'ଣ? ଶାନ୍ତି ବା ସଂଯମ। ମନେ ରଖିବେ, ଏଗୁଡ଼ାକ ଆପଣଙ୍କୁ MCQ ପ୍ୟାଟର୍ନରେ କୋଶ୍ଚିନ୍ ଆସିବ, ସେତେବେଳେ ଆପଣଙ୍କୁ 4ଟା ଅପସନ୍ ଦେଇଥିବ। ବିଶେଷ କରିକି ଏଇ ପ୍ରଶ୍ନଟା ଆସିଲେ ଆପଣମାନେ ଫସିଯିବେ। ଏଇଠି ତ ଆପଣମାନେ ସମାନ ଏଇଟା ମନେ ରଖିଛନ୍ତି, କିନ୍ତୁ ଦ୍ୱିତୀୟ ସମର ଅର୍ଥ ଆପଣମାନେ ଫସି ଯାଇପାରନ୍ତି। ଏବେ 6 ନମ୍ବରକୁ ଯିବା। ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରଥମରେ ଦେଇଛି ରାଜା, ଏହାର ଦୁଇଟି ପ୍ରତିଶବ୍ଦ କ'ଣ ହେବ? ଦେଖ, ନୃପତି, ଭୂପତି, ଅଧିପତି, ନରେଶ। ଲଙ୍କାର ନରେଶ କୁହନ୍ତି, ମନେ ରଖିଥିବ। ଲଙ୍କାର ନରେଶ ମାନେ କ'ଣ? ଲଙ୍କାର ରାଜା କିଏ? ଆପଣମାନେ କମେଣ୍ଟରେ ହିଁ କହିବେ। ଦଶ କ'ଣ ଆପଣ ତାଙ୍କୁ ଜାଣିଥିବେ, 10ଟା ମୁଣ୍ଡ ତାର ଅଛି, ତାର ନାଁ ହେଉଛି ରାବଣ। ତାଙ୍କୁ ହିଁ କୁହାଯାଏ ରାଜା ନରେଶ, ଲଙ୍କପତି ନରେଶ। ତ ଲଙ୍କାର ରାଜା ନରେଶ। ତ ନରେଶ ଅର୍ଥ ହେଉଛି ରାଜା, ଅଧିପତି ଅର୍ଥ ହେଉଛି ରାଜା, ଭୂପତି ନୃପତି ଅର୍ଥ ହେଉଛି ମଧ୍ୟ ରାଜା। ତାପରେ ନିଶି, ନିଶି ଅର୍ଥ ଆମେ ଜାଣିଥିଲେ ରାତି, ତ ସେଇ ନିଶି ଅର୍ଥକୁ ନେଇକି କହିବା ରାତ୍ରି, ସର୍ବରୀ, ଜାମିନୀ, ହେଲା। ନେକ୍ସଟ, ବସ୍ତ୍ର। ବସ୍ତ୍ରକୁ ନେଇକି ଆପଣ ସମସ୍ତେ ଲେଖିପାରିବେ ପୋଷାକ, ଲୁଗା, ବସନ। ଦେନ୍ ଅଙ୍ଗକୁ ନେଇକି ଲେଖିବା, ଅଙ୍ଗକୁ ନେଇକି ହେବ ଅଂଶ, ଅବୟବ। ଗୋଟେ ହେବ ଅଂଶ ଆଉ ଗୋଟେ ହେବ ଅବୟବ। ଦେନ୍ ବନକୁ ନେଇକି ଲେଖିପାରିବା ବିପିନ, କାନନ ମଧ୍ୟ ଲେଖିପାରିବ ଆପଣମାନେ, ବନସ୍ତ ଲେଖିପାରିବ, ଅରଣ୍ୟ ଲେଖିପାରିବ, ବୁଝିହେଲା। ଏବେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଶ୍ୟାମ ଘନ, ଏହାର ବ୍ୟାସବାକ୍ୟ ଲେଖିବା, ଏହାର ସମାସର ନାମ ମଧ୍ୟ ଲେଖିବା। ଗୋଟେ ମିନିଟ୍ ଖାଲି ପାଣି ପିଇକି ବ୍ରେକ୍ ନେଉଛି। ଓକେ, ଶ୍ୟାମ ଘନ, ଘନ ପରି ଶ୍ୟାମ, ଏହାର ବ୍ୟାସବାକ୍ୟ ପରେ ସମାସର ନାମ ଲେଖିବା ଉପମାନ କର୍ମଧାରୟ ସମାସ। 10 ଦିଗ, 10 ଦିଗର ସମାହାର ଦ୍ୱିଗୁ ସମାସ। ଚନ୍ଦ୍ରମୁଖ କ'ଣ ଲେଖିବା? ଚନ୍ଦ୍ର ପରିମୁଖ ଯାହାର, ଉପମିତ ବହୁବ୍ରୀହି ସମାସ। ପାକଭାଣ୍ଡ, ପାକ ନିର୍ମିତ ବା ପାଇଁ ଯେଉଁ ଭାଣ୍ଡ କୁହାଯାଏ ବା ଯେଉଁ ଡେକେଚିରେ ଭାତ ଆମେ ରଖନ୍ତି, ମାଟିର କଡ଼େଇ ପାତ୍ରରେ କିଛି ଭାତ ରଖନ୍ତି କି ରୋଷେଇ କରି ରଖନ୍ତି, ସେଗୁଡ଼ାକୁ କୁହାଯାଏ ପାକଭାଣ୍ଡ। ଏହାକୁ ସମାସ ଆକାରରେ ବୁଝେଇକି ଲେଖିବା ଚତୁର୍ଥୀ ତତ୍ପୁରୁଷ ସମାସ। 8 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଶବ୍ଦ ଲେଖ। ଶୂନ୍ୟର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଶୂନ୍ୟ ମାନେ ଖାଲି, ଯେଉଁଟା ପୂର୍ଣ୍ଣ ହେଇକି ଥିବ ସେଇଟା ତାର ବିପରୀତ ଅର୍ଥ ହେବ। ଶୂନ୍ୟର ହେଇଯିବ ପୂର୍ଣ୍ଣ। ସେମିତି ନିଦ୍ରାର କ'ଣ ହେବ? ନିଦ୍ରା ମାନେ ଶୋଇ ରହିବା, ଯିଏ ଚେଇଁକି ରହିଥାଏ ତାକୁ ଜାଗ୍ରତ କୁହନ୍ତି, ଅନିଦ୍ରା ମଧ୍ୟ କୁହନ୍ତି। ସେମିତି ବାନ୍ଧିବା ଅର୍ଥ କ'ଣ ହେବ ବିପରୀତରେ? ଖୋଲିବା ବା ଫିଟାଇବା। ନେକ୍ସଟ ବିଚ୍ଛେଦ, ବିଚ୍ଛେଦର କ'ଣ ହେବ? ମିଳନ, ବନ୍ଧୁ ମିଳନ କୁହନ୍ତି। ଯେତେବେଳେ ବିଚ୍ଛେଦ ହୁଏ ବ୍ରେକଅପ୍ କୁହନ୍ତି ସମସ୍ତେ। ଏଇଟା ବଢ଼ିଆ ମନେ ରଖିଛ, କିନ୍ତୁ ଓଡ଼ିଆଟାକୁ ମନେ ରଖିବାକୁ କଷ୍ଟ ହୁଏ। ବ୍ରେକଅପ୍, ଗେଟ୍ ଟୁଗେଦର, ଏଇଟା ସମସ୍ତେ ମନେ ରଖିଛେ। ବିଚ୍ଛେଦ ମିଳନ, ଏଇଟା ବି ମନେ ରଖ, ପରୀକ୍ଷା ପାଇଁ ଆବଶ୍ୟକ ହେବ। ଅନ୍ଧାର। ଅନ୍ଧାରର କ'ଣ ହେବ? ଆଲୋକ। ଓକେ, 9 ନମ୍ବର ପ୍ରଶ୍ନକୁ ଯିବା। କ'ଣ ପଚାରିଛି 9 ନମ୍ବର ଦେଖନ୍ତୁ। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। କ ସ୍ତମ୍ଭ ସହିତ ଆମେ ଖ ସ୍ତମ୍ଭକୁ ଯୁକ୍ତ କରିକି ବାକ୍ୟ ଗଠନ କରିବା। ଦେଖ, ଶ୍ୟାମ। ଶ୍ୟାମର କ'ଣ ହେବ? ଶ୍ୟାମ ଘନ ହେବ। ଏଇଠି ଦେଖନ୍ତୁ, ହେଇଯିବ ଶ୍ୟାମ ଘନ। ଏହାକୁ ନେଇକି ଗୋଟେ ବାକ୍ୟ ଗଠନ କରିବା, ଶ୍ରୀକୃଷ୍ଣଙ୍କୁ ଶ୍ୟାମ ଘନ ବୋଲି କୁହାଯାଏ। ସେମିତି ଚନ୍ଦ୍ରକୁ କ'ଣ ଲେଖିବା? ଚନ୍ଦ୍ରମୁଖ। ଓକେ, ଚନ୍ଦ୍ରମୁଖକୁ ନେଇକି ବାକ୍ୟ ଗଠନ, ମାତା ଯଶୋଦା ପୁତ୍ର କୃଷ୍ଣଙ୍କ ଚନ୍ଦ୍ରମୁଖ ଦର୍ଶନରେ ଜୀବନର ସବୁ ଦୁଃଖ ଭୁଲି ଯାଇଥିଲେ। ଉଚ୍ଚର କ'ଣ ହେବ? ଉଚ୍ଚ ପାବଚ୍ଛ। ଏହାକୁ ନେଇକି ବାକ୍ୟ ଗଠନ କରିବା, କପିଳାସର ଉଚ୍ଚ ପାର୍ବତ୍ୟ ଶ୍ରେଣୀ ଆରୋହଣ ନିଶ୍ଚିତ ଭାବେ କଷ୍ଟସାଧ୍ୟ। ଉଚ୍ଚ ପାର୍ବତ୍ୟ ଶ୍ରେଣୀ ଆରୋହଣ ନିଶ୍ଚିତ ଭାବେ କଷ୍ଟସାଧ୍ୟ ହେବ। ନେକ୍ସଟ, ଚିତ୍ର। ଚିତ୍ରକୁ ନେଇକି କ'ଣ କହିପାରିବା ଆମେ? ପନ୍ତି। ଚିତ୍ରକୁ ନେଇକି କହିପାରିବା ପନ୍ତି। ତ ଏହାକୁ ନେଇକି ବାକ୍ୟ ଗଠନ, ମନ୍ଦିରର ବାହାର କାନ୍ଥରେ ନାନାଦି ପୌରାଣିକ ତଥ୍ୟ ସମ୍ବଳିତ ଚିତ୍ରପନ୍ତି ଅଙ୍କିତ ହୋଇଥାଏ। ଭୟଙ୍କର କ'ଣ ହେବ? ଭୟଙ୍କର ମୂର୍ତ୍ତି ହେବ। ଏଠି ଉପରେ ରହିଯାଇଛି ମୂର୍ତ୍ତି, ଭୟଙ୍କର ମୂର୍ତ୍ତି ହେଲା। ସ୍କ୍ରିନସଟ୍ ନେଇଯାଅ। ବାକି ଏଠି ଏହାର ବାକ୍ୟ ଗଠନ ଟିକେ ମଧ୍ୟ ଲେଖା ହେଇଛି, ମଣ୍ଡପରେ ଚିତ୍ରକର ରାକ୍ଷସର ଏକ ଭୟଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି। ଓକେ, ଏବେ ଆମେ ଆସିଯିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର, ଯାହାକି 10 ନମ୍ବର ଠାରୁ ଆରମ୍ଭ ହେବ। ପ୍ରଥମ ପ୍ରଶ୍ନ, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ନା, ଶ୍ୟାମଘନ ବୋଲି ମାତା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ଓକେ, ନେକ୍ସଟ, ଜୀବନ ବିନା ଝସର କ'ଣ ହୁଏ? ଜୀବନ ଅର୍ଥାତ୍ ଜଳ ବିନା, ଜଳ ତାହାର ବିନା ଝସ ଅର୍ଥାତ୍ ମାଛର ଜୀବନ ଧାରଣ ସମ୍ଭବ ନୁହେଁ। ନେକ୍ସଟ, 12 ନମ୍ବରରେ, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ନା, ରାଜାଙ୍କ ବିନା ରାଜ୍ୟର ଶାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ସହ ଅପରାଧୀଙ୍କ ଉପଦ୍ରବ ତଥା ଶତ୍ରୁ ଆକ୍ରମଣରେ ରାଜ୍ୟ ଛାରଖାର ହୋଇଯାଏ। ବହୁତ ବଢ଼ିଆ କଥା। ନେକ୍ସଟ, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ନା, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ତଥା ରାଜା ବିନା ଦେଶର ଅବସ୍ଥା ପରି ହେଇଯିବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। ବୁଝିହେଲା? 14 ନମ୍ବର, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ଆକାଶରୁ ଚନ୍ଦ୍ର ଆଣିକି ଦିଅ ବୋଲି କୁହନ୍ତି ରାତ୍ରି କାଳରେ। ତ ସେଇ ଅନୁସାରେ ଲେଖିବା, ବାଳକ କୃଷ୍ଣ ତାଙ୍କ ପିତାଙ୍କୁ ଅଳି କରି ଆକାଶର ଚାନ୍ଦ ମାଗନ୍ତି। ବୁଝିହେଲା? ନେକ୍ସଟ, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଯଶୋଦା କୃଷ୍ଣଙ୍କ ଶରୀରରେ ଅଗୁରୁ, ଚନ୍ଦନ, କସ୍ତୁରୀ ଓ କୁଙ୍କୁମ ଲେପନ କରୁଥିଲେ। ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କ ଘନ କେଶରାଜିକୁ ସୁନ୍ଦର ଭାବେ ବାନ୍ଧି ତହିଁରେ ପୁଷ୍ପମଣ୍ଡନ କରିବା ସହ ଲଲାଟରେ ଚନ୍ଦନର ଚିତା ଲଗାଉଥିଲେ। 17 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କର୍ଣ୍ଣ ଯୁଗଳରେ କୁଣ୍ଡଳ ଶୋଭା ପାଏ। 18 ନମ୍ବର ପ୍ରଶ୍ନ, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? କୃଷ୍ଣ ବନକୁ ଗଲା ପରେ ତାଙ୍କ ବିଚ୍ଛେଦକୁ ସହି ନ ପାରି ସତେ ଯେପରି କୃଷ୍ଣ ତାଙ୍କ ପ୍ରାଣକୁ ସଙ୍ଗରେ ନେଇଯିବା ପରି ଯଶୋଦା ଅନୁଭବ କରନ୍ତି। ପ୍ରଶ୍ନ 19, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ପୁତ୍ର ବିରହ ସହି ନ ପାରି ଯଶୋଦା ଗଭୀର ଜଳରେ ଆତ୍ମବିସର୍ଜନ କରିବେ ବୋଲି କହିଅଛନ୍ତି। ନେକ୍ସଟ କ'ଣ ଦେଖିବା? 20 ନମ୍ବର, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ନା, ଯଶୋଦା କୃଷ୍ଣଙ୍କୁ ଅମୃତ ତୁଲ୍ୟ ସର, ଲବଣୀ, ରାବିଡ଼ି ଓ ପାଚିଲା କଦଳୀ ଖାଇବାକୁ ଦିଅନ୍ତି। 21 ନମ୍ବର ପ୍ରଶ୍ନ, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାରେ ଯେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହାକୁ ଲେଖ। ଅର୍ଥାତ୍ କବିତାରେ ଯେଉଁ ପଙ୍କ୍ତିରେ ଲେଖାଯାଇଛି କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେନି, ସେ ପଙ୍କ୍ତିଟା ଆମେ ଲେଖିବା। ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଓକେ, ଏଇ ପଙ୍କ୍ତିରେ ଲେଖାଯାଇଛି। 22 ନମ୍ବର ପ୍ରଶ୍ନକୁ ଯିବା। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ ରାଗିଗଲେ ପାକହାଣ୍ଡି ଭାଙ୍ଗି ଦେଉଥିଲେ। 23 ନମ୍ବର ପ୍ରଶ୍ନ, କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଡରିଗଲେ ଧାଇଁକି ଯାଇକି ତାଙ୍କ ମାଆଙ୍କୁ କୁଣ୍ଢାଇ ଧରି ତାଙ୍କ ପିନ୍ଧା ବସନରେ ନିଜ ମୁଖକୁ ଘୋଡ଼ାଇ ଦେଉଥିଲେ। 24 ନମ୍ବର ପ୍ରଶ୍ନ, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ ଛାଇକୁ ଦେଖି ତଥା ଅନ୍ଧାର ଘର ଓ କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ତଥା ଚିତ୍ରପଙ୍କ୍ତିକୁ ଦେଖି ଡରୁଥିଲେ। 25 ନମ୍ବର ପ୍ରଶ୍ନ, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଗର୍ଜନ ଶୁଣି କୃଷ୍ଣ ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା କରିଛନ୍ତି। ପ୍ରଶ୍ନ 26, କୃଷ୍ଣ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କୃଷ୍ଣ ଭୟାଳୁ ଥିବାରୁ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। ପ୍ରଶ୍ନ 27, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ସଙ୍ଗେ ସଙ୍ଗେ ସେ ଘରୁ ବାହାରି ଆସୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? ନା, କୃଷ୍ଣ କ୍ଳାନ୍ତ ହୋଇ ମାଙ୍କ କୋଳରେ ଶୋଇଯାଉଥିଲେ। ପ୍ରଶ୍ନ 29, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଶୋଇବା ବେଳେ ନିଦରେ ଭୟଙ୍କର ସ୍ୱପ୍ନ ଦେଖି ଚମକି ପଡ଼ୁଥିଲେ। ପ୍ରଶ୍ନ 30, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ନା, କୃଷ୍ଣ ଭୟରେ ଚମକି ପଡ଼ି ମାତା ଯଶୋଦାଙ୍କ କଣ୍ଠରେ ଦୁଇ ହାତକୁ ଛନ୍ଦି ଲୁଗା ଘୋଡ଼ି ହୋଇ ଶୋଇଯାଉଥିଲେ। ଏ ଥିଲା ପ୍ରଶ୍ନ 10ରୁ 30 ନମ୍ବର ପର୍ଯ୍ୟନ୍ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକ। ଏବେ ଆସିବା ସପ୍ରସଙ୍ଗ ସରଳାର୍ଥ ଏବଂ ଲଙ୍ଗ କୋଶ୍ଚିନ୍। ଆଶା କରିବି ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖ, 31 ନମ୍ବରରେ ଯେଉଁ ସରଳାର୍ଥଟି ଦେଇଛି, ତାହାର ସ୍କ୍ରିନସଟ୍ ନେବା ପାଇଁ ଆପଣମାନଙ୍କୁ ସ୍ପେସ୍ ଦେଇଦେଇଛି, ସମୟ ସ୍ପେସ୍ ଦେଇଛି। ଆପଣମାନେ ନିଶ୍ଚିତ ଭାବରେ ସ୍କ୍ରିନସଟ୍ ନିଅନ୍ତୁ। ଓକେ, ଇଏ ହେଲା 31 ନମ୍ବର ପ୍ରଶ୍ନ। 31 ନମ୍ବର ଆଉ କିଛି ପୋର୍ସନ୍ ରହିଯାଇଛି, ତାହାକୁ ମିଶେଇକି 32 ନମ୍ବରକୁ ନିଅନ୍ତୁ। ବାକି ତକ ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ନେବା ପାଇଁ ଦେଉଛି। ଚାଲନ୍ତୁ, 33 ନମ୍ବରର ସ୍କ୍ରିନସଟ୍ ନିଅନ୍ତୁ। ନେକ୍ସଟକୁ ଯିବା 34 ନମ୍ବରକୁ। ଓକେ, 34 ନମ୍ବର କିଛି ପୋର୍ସନ୍ ରହିଯାଇଛି, ସେସବୁକୁ ମିଶେଇକି 35 ନମ୍ବରକୁ ନେବା। ଓକେ, 35 ନମ୍ବରଟି କମ୍ପ୍ଲିଟଲି ଦେଖାଇ ଦେଉଛି, ନେଇଯାଆନ୍ତୁ। ଏବେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ଯିବା। ଏ ଯେଉଁ ପ୍ରଥମ ପ୍ରଶ୍ନଟି ଅଛି 36 ନମ୍ବରରେ, ଏଇଟା ଆକ୍ଚୁଆଲି ଆପଣଙ୍କୁ ତିନିଟା ପ୍ରକାରରେ ପ୍ରଶ୍ନଟି ପଚାରିପାରିବ। ଓକେ, ତିନି ପ୍ରକାରରେ ପ୍ରଶ୍ନ ପଚାରିପାରିବ। ତ ଏଇ ପ୍ରଶ୍ନଟି ପରୀକ୍ଷାରେ ବାରମ୍ବାର ପଡ଼େ। ଆପଣ ଏହାର ଭଲ ଭାବରେ ସ୍କ୍ରିନସଟ୍ ନେବେ, ନିଜେ ପ୍ରିପାରେସନ୍ କରିବେ, ନିଜ ନୋଟ୍ ଖାତାରେ ଲେଖିବେ। ବାରମ୍ବାର ଲେଖିଲେ ଆପଣମାନେ ପଢ଼ିପାରିବେ, ଓକେ, ମନେ ରଖିପାରିବେ। ତ ଭଲ ଭାବରେ ସ୍କ୍ରିନସଟ୍ ନିଅନ୍ତୁ। ହଁ, ଏଇଠି ଗୋଟେ କଥା ମନେ ରଖିବେ ସବୁବେଳେ, ଯେତେବେଳେ ଆମେମାନେ ଲଙ୍ଗ କୋଶ୍ଚିନ୍ ଲେଖୁଛେ, ଯଦି କବିତାରୁ କିଛି କୋଶ୍ଚିନ୍ ଆସିଛି, ଅବଭିୟସଲି କୋଶ୍ଚିନ୍ ଗୋଟେ ପଦ୍ୟରୁ ଆସିବ, ଗୋଟେ ଗଦ୍ୟରୁ ଆସିବ। ପଦ୍ୟରୁ ଯେଉଁଟା ଆସିବ ବା କବିତାରୁ ଯେଉଁଟା ଆସିବ, ସେଥିରେ ନିଶ୍ଚିତ ଭାବରେ କୋଟେସନ୍ ଦେବେ। କୋଟେସନ୍ କ'ଣ? ଏଗୁଡ଼ାକୁ କୋଟେସନ୍ କୁହାଯାଏ। କୋଟେସନ୍ ମାନେ ଗୀତରୁ କିଛି କୋଟେସନ୍ ଆଣିବା। ଏଇ ସେମ୍ ଜିନିଷ ଆପଣମାନେ ଯେତେବେଳେ ଏସେ ଇଂଲିଶରେ ପଢ଼ୁଛି ବା ଓଡ଼ିଆରେ ରଚନା ଆମେ ଯେଉଁ କହୁଛେ, ସେଥିରେ ଯେତେବେଳେ ପଢ଼ୁଛି, ବର୍ଷା ଋତୁ ହେଲା, ଶୀତ ଋତୁ ହେଲା, କିଛି କିଛି କବିତା ତା ପାଇଁ ସ୍ପେସିଆଲି ମନେ ରଖିବାକୁ ଚେଷ୍ଟା କରେ। ସେସବୁ ଜିନିଷ ଆପଣମାନେ ମେନସନ୍ କଲେ ଭଲ ଏକ୍ସଟ୍ରା ମାର୍କ ମିଳିବ। ସାର୍ଙ୍କର ବା ଗୁରୁଜୀଙ୍କର କିଛି ଗୋଟେ ଆଟେନସନ୍ ଆପଣଙ୍କ ଖାତାରେ ରହିବ। ତ ଅବଭିୟସଲି ସମସ୍ତଙ୍କ ଠାରୁ ଭିନ୍ନ ହୋଇଥିବା ଯୋଗୁଁ କିଛି ମାର୍କ ମଧ୍ୟ ମିଳିବ। ଓକେ, ନେକ୍ସଟକୁ ଯିବା, ବେଶୀ ଗପିବାନି। ଆଶା କରୁଛି ଆପଣମାନଙ୍କର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍କୁ ଅଳ୍ପ ସମୟ ମଧ୍ୟରେ ସାରିପାରିଛି। ମୁଁ କହି କହି ଯାଉଛି, ଆପଣମାନେ ସ୍କ୍ରିନସଟ୍ ନେଇ ଚାଲନ୍ତୁ। ଏବେ 37 ନମ୍ବର କୋଶ୍ଚିନ୍ର ସ୍କ୍ରିନସଟ୍ ନେବା, ନେଇ ଚାଲନ୍ତୁ। ଦେଖନ୍ତୁ, ସବୁଠି କିଛି ନା କିଛି କୋଟେସନ୍ ରହିଛି। କୋଟେସନ୍ ବହୁତ ମର୍ମ ରହିଥାଏ ପିଲାମାନେ। ପରୀକ୍ଷାରେ ସେ ଜିନିଷ କେବେ ହାତ ଛଡ଼ା କରିବେନି। ଭଲ ଭାବରେ ନିଜକୁ ପ୍ରିପେୟାର କରାଇବେ। ସେଇଭଳି ଏବେଠାରୁ ପ୍ରିପାରେସନ୍ କରି କରି ଚାଲ, ଦେଖିବ ଆପଣମାନଙ୍କର ରେଜଲ୍ଟ ବହୁତ ବଢ଼ିଆ ଯିବ। ଏହାପରେ ଆପଣମାନେ ଦଶମ ଶ୍ରେଣୀକୁ ଯିବେ। ପ୍ରିପାରେସନ୍ ଭଲସେ କଲେ ଦଶମ ଶ୍ରେଣୀରୁ ଗୋଟେ ହାଇ ମୋଟିଭେସନ୍ ଆସିବ। ସେଠୁ ଆପଣମାନେ ଭଲ ରେଜଲ୍ଟ କରିକି ନିଜ ମ୍ୟାଟ୍ରିକୁଲେସନ୍ର ରେଜଲ୍ଟକୁ ବହୁତ ବଢ଼ିଆ କରିପାରିବ। 38 ନମ୍ବରକୁ ନିଅନ୍ତୁ। ମେ ବି ଏଇଟା ଆପଣଙ୍କର ଲାଷ୍ଟ କୋଶ୍ଚିନ୍ ଥିବ। ଓକେ, ଆଉ କିଛି ପୋର୍ସନ୍ ରହିଯାଇଛି, ନେଇଯାଆନ୍ତୁ। ଓକେ, 39 ନମ୍ବର କୋଶ୍ଚିନ୍ ଅଛି, 39 ନମ୍ବରକୁ ନେଇଯାଆନ୍ତୁ। 40 ନମ୍ବରକୁ ଯିବା। 40 ନମ୍ବର କୋଶ୍ଚିନ୍କୁ ଆସିଲେ 40 ନମ୍ବର ପ୍ରଶ୍ନ ମଧ୍ୟ ତିନି ପ୍ରକାରରେ ପଚାରି ପାରୁଛି। ନିଶ୍ଚିତ ଭାବରେ ପ୍ରିପାରେସନ୍ କରିକି ଯିବେ। ପ୍ରଥମତଃ ଏବେ ଆପଣଙ୍କ ଖାତାରେ ଲେଖି ରଖନ୍ତୁ, ବାରମ୍ବାର କୋଶ୍ଚିନ୍ ଆନ୍ସର୍କୁ ନିଜ ଖାତାରୁ ପଢ଼ନ୍ତୁ, ଦେଖିବେ ବେଶୀ ପରୀକ୍ଷା ବେଳକୁ ପ୍ରିପାରେସନ୍ କରିବାକୁ ପଡ଼ିବ ନାହିଁ। ତ ଇଏ ଥିଲା ଆପଣମାନଙ୍କର କମ୍ପ୍ଲିଟଲି ପ୍ରଥମ ବିଷୟର ସବୁତକ କୋଶ୍ଚିନ୍ ଆନ୍ସର୍, ଯେଉଁଥିରେ ମୁଁ ସରଳାର୍ଥ ବି ନେଇଛି, ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଆନ୍ସର୍ ମାନେ ଦେଖିଲେ, ତାପରେ କିଛି କ୍ଷୁଦ୍ର ଉତ୍ତରମୂଳକ କୋଶ୍ଚିନ୍ ଆନ୍ସର୍ ଦେଖିଲେ। ଆଉ ଯାହା 1 ମାର୍କିଆର ଡ୍ୟାସ୍ ପୂରଣ ଥିଲା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଥିଲା, ଯାହା ଯାହା ଆପଣଙ୍କ ବହିର ଅଭ୍ୟାସ ଥିଲା, ସେ ସବୁତକକୁ ଆମେ କଭର୍ କରିନେଲେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ। ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ୱାଇଣ୍ଡ ଅପ୍ କରୁଛି ଏଠି ପିଲାମାନେ। Thank you so much.